ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା ସୁକ୍ରାଫିଲ୍ ଓ ଜେଲ୍ ସିରପ୍ ବିଷୟରେ। ଏହି ସିରପ୍ଟି କେଉଁ କେଉଁ ଚିକିତ୍ସା ପାଇଁ ବ୍ୟବହାର କରାଯାଇଥାଏ ଏବଂ ତା'ର ଲାଭ କ'ଣ କ'ଣ ରହିଛି, ତା ସହିତ ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ରହିଛି ଏବଂ ଏହି ସିରପ୍ଟି କିପରି ବ୍ୟବହାର କରାଯିବ ଉଚିତ। ଏହା ଜାଣିବା ପୂର୍ବରୁ ଏହି ସିରପ୍ଟିର କମ୍ପୋଜିସନ୍ କ'ଣ କ'ଣ ରହିଛି ଜାଣିବା। ଏଥିରେ ସୁକ୍ରାଲଫେଟ୍ 500 ଏମ୍ଜି ଏବଂ ଅକ୍ସିଟୋକାଇନ୍ 10 ଏମ୍ଜିର ଦୁଇଟି ମୁଖ୍ୟ ଉପାଦାନ ରହିଛି। ଏହା force India private limited company ଦ୍ୱାରା ନିର୍ମିତ କରାଯାଇଛି। ତ ଚାଲନ୍ତୁ ଜାଣିବା ସୁକ୍ରାଫିଲ୍ ଓ ଜେଲ୍ର ବ୍ୟବହାର ଏବଂ ଲାଭ କ'ଣ କ'ଣ ରହିଛି। ଏହି ସିରପ୍ଟି ସାଧାରଣତଃ ପେଟରେ ବଢ଼ୁଥିବା ଏସିଡ଼ିଟିର ମାତ୍ରାକୁ ନ୍ୟୁଟ୍ରାଲାଇଜ୍ କରିବାରେ ସାହାଯ୍ୟ କରିଥାଏ। ତାହା ସହିତ ପେଟରେ ବଢ଼ୁଥିବା ଅଲସରକୁ ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହିପରି ଛାତି ଜଳାପୋଡ଼ା ହେବା, ପେଟ ଫୁଲାଇ ହେବା, ପେଟରେ ଯନ୍ତ୍ରଣା ହେବା, ଏହିଭଳି ଲକ୍ଷଣକୁ ମଧ୍ୟ ମୁକ୍ତି ଦେଇଥାଏ। ନେକ୍ସଟ ଜାଣିବା ଏହି ସିରପ୍ଟିର ସାଇଡ଼୍ ଇଫେକ୍ଟ କ'ଣ କ'ଣ ରହିଛି। ଏହି ସିରପ୍ଟି ବ୍ୟବହାର କରିବା ଦ୍ୱାରା କିଛି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ଯେପରିକି ବାନ୍ତି ହେବା, ମୁଣ୍ଡ ବୁଲାଇବା, ଶୋଇବାରେ ଅସୁବିଧା ହେବା ଏବଂ କିଛି ଆଲର୍ଜିକ୍ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି କରିଥାଏ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ ବିଘ୍ନ ଘଟେ, ତେବେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ। ନେକ୍ସଟ ଜାଣିବା ଏହି ସିରପ୍ଟି କିପରି ବ୍ୟବହାର କରାଯିବା ଉଚିତ। ଏହି ସିରପ୍ଟି ସାଧାରଣତଃ ଆହାର ପୂର୍ବରୁ 10 ଏମ୍ଏଲ୍ କିମ୍ବା 5 ଏମ୍ଏଲ୍ ଦିନକୁ ଦୁଇଥର କିମ୍ବା ତିନିଥର ବ୍ୟବହାର କରାଯିବା ଉଚିତ। ଅଧିକ ଜାଣିବା ପାଇଁ ହେଲେ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରି ନେବା ଉଚିତ। ଧନ୍ୟବାଦ।